ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଜହ୍ନି ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଜହ୍ନି ଯେମିତି ଛୋଟ ଛୋଟ ସାଇଜ୍ର କାଟି ନେଇକି ତାକୁ ଭାଜି ନେବା। ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଆମେ ଅଦା ଆଉ ମଗଜ ନେବା, ତାକୁ ଅଲଗା ଅଲଗା କରିକି ବାଟି ନେବା, କାରଣ ଆମେ ଏଠାରେ ବିନା ପିଆଜ ରସୁଣରେ କରିବା। ଅଦା ମଗଜକୁ ଏମିତି ବାଟି ନେଇ ସାରିଲା ପରେ ଆମେ ସେଇ ଯେଉଁ କରେଇରେ ଆଉ କିଛି ତେଲ ଦେଇକି ଚିନି, ତେଜପତ୍ର ଗରମ ହେଲା ପର୍ଯ୍ୟନ୍ତ ପକାଇଦେବା। ସେଥିରେ ଫାଷ୍ଟ ଅଦା ବଟା ଦେଇକି ତାକୁ କଷିବା। ଅଦା ଭଲସେ କଷି ହେଇଗଲା ପରେ ସେଥିରେ ଟମାଟୋ ଦେଇକି ତାକୁ ଭଲସେ କଷିବା। ଅଦା ଟମାଟୋ ଭଲସେ କଷି ହେଇଗଲା ପରେ ସେଥିରେ ମଗଜ ଦେଇକି କଷିବା। ମଗଜ ଭଲସେ କଷି ହେଇସାରିଲା ପରେ ଆମେ ଭାଜିକି ରଖିଥିବା ଜହ୍ନି ଆଳୁକୁ ପକାଇଦେବା। ଜହ୍ନି ଆଳୁକୁ ଭଲସେ କଷିବା। ଜହ୍ନି ଆଳୁ ଭଲସେ କଷି ହେଇଗଲା ପରେ ତାପରେ ଆମେ ସେଥିରେ ଆମର ଯେତିକି ଅନୁସାରେ ଝୋଳ ଦରକାର ସେତିକିରେ ପାଣି ଦେବା। ପାଣି ଦେଇ ତାକୁ ଭଲ ଭାବରେ ଫୁଟାଇ ଦେବା। ଫୁଟିଗଲା ପରେ ଲାଷ୍ଟକୁ ଆମେ ସେଥିରେ କିଛିଟା ଧନିଆ ପତ୍ର, ଗରମ ମସଲା ପକାଇଦେବା। ଏବେ ଦେଖନ୍ତୁ, ଆମର ଜହ୍ନି ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ।